ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଡାକବଙ୍ଗଳାରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଅପବ୍ୟୟ କରୁଛନ୍ତି, ମାତ୍ର ଫଳ ହେଉଛି ଶୂନ। ଏବେ ପିଠା ଯୋଜନା କରି ଆଉ ପାଦେ ଆଗକୁ ଯାଇଛନ୍ତି। ଏହି ଯୋଜନା ମାଧ୍ୟମରେ କର୍ମଶାଳା କରି ରାଜକୋଷର ଋଣଭାରକୁ ଆଉ ଟିକେ ଉଜନିଆ କରୁଛନ୍ତି। ଏହିସବୁ ଯୋଜନା କେବଳ ଆଗାମୀ 2000 ନିର୍ବାଚନ ପାଇଁ ନୁହେଁ ତ? ଏହି ପ୍ରଶ୍ନ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବିଜେପି ଓବିସି ମୋର୍ଚ୍ଚାର ସଭାପତି ଧ୍ରୁବଚରଣ ନାୟକ। ଓଡ଼ିଶାରେ 2 ମାସ ଧରି ଝାଡ଼ଖଣ୍ଡି ହାତୀ ଉପଦ୍ରବ ଚଳାଇଛନ୍ତି, ଯାହାଫଳରେ ବ୍ୟାପକ ଧନଜୀବନ କ୍ଷତି ହେଉଛି। ସେଥିପ୍ରତି ସରକାରଙ୍କର ନଜର ନାହିଁ କି ତାର ପ୍ରତିକାର ପାଇଁ ତିଳେମାତ୍ର ଆଗ୍ରହ ନାହିଁ। ତେଣୁ ସରକାରଙ୍କର ଏହିସବୁ ଯୋଜନାକୁ ବିରୋଧ କରି ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ସଭାପତି ପ୍ରକାଶ କରିଥିଲେ। ରାଜ୍ୟର ସରକାର ମୁଖ୍ୟମନ୍ତ୍ରୀ ପିଠା ଯୋଜନା କରିକି ରାଜ୍ୟର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳର ହାତୀ ଆସି ବହୁ ଉପଦ୍ରବ କରି ଧନଜୀବନ ନଷ୍ଟ କରୁଛି। ତା ବାବଦରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କି ଧନଜୀବନ ରକ୍ଷା କରିବାର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମୁଁ ଏହା ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ମୁଁ ଏହାକୁ ଓଡ଼ିଶା ସରକାରଙ୍କୁ ପଚାରିବାକୁ ଚାହୁଁଛି। ପିଠା ଯୋଜନାରେ ସବୁ ଯୋଜନା ତ ଫେଲିଅର୍ ହେଉଛି, ପିଠା ଯୋଜନାରେ କ'ଣ ମୁଁ ବି ତା ଉଦ୍ଦେଶ୍ୟ କିଛି ବୁଝିପାରୁନି। ତେଣୁ ପିଠା ଯୋଜନା କରି ସରକାର କୋଟି କୋଟି ଟଙ୍କା ଗତକାଲିଠୁ ଆଜି ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଥିରେ ଧନଜୀବନ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି, କିନ୍ତୁ ପିଠା ଯୋଜନା କରି ସରକାର ବାହା ନେବା ପାଇଁ କାଲି ଚାହୁଁଛନ୍ତି। ଲୋକଙ୍କୁ ପ୍ରତାରଣା ଏବଂ ଭୁଲ ତଥ୍ୟ ଦେଇ ସରକାରଙ୍କୁ ଲୋକଙ୍କୁ ବିଭ୍ରାନ୍ତ କରୁଛି ସରକାର।